କେଉଁ ନାମ ଧରି ଡାକିବି ତୁମକୁ, ତମେ ଯେ ସର୍ବନାମ। ଯେ ଭଗବାନଙ୍କୁ ଆକ୍ଚୁଆଲି ଚାହିଁଲେ ଦେଖି ହେବ ନା ନାହିଁ? ମୁଁ ତ ମୋତେ ଲାଗୁଛି ବର୍ତ୍ତମାନ 50 ଉପରେ ମୁଁ ଦେଖି ସାରିଲିଣି ଭଗବାନଙ୍କୁ। ମାନେ ଡାଇରେକ୍ଟ ଭଗବାନଙ୍କୁ ମୁଁ ଚୁମୁଟି, ଭଗବାନ ଓହ ଚୁମୁଟି ଦେଲୁ ଏମିତି କହିବି, ମାନେ ଡାଇରେକ୍ଟ। ମାନେ ବହୁତ ସମୟରେ ମୁଁ ସାଙ୍ଗସାଥିଙ୍କ ସହିତ ସେୟାର କରେ, ସମସ୍ତେ କହନ୍ତି ତୁ ଟିକେ ଡାକ୍ତର ଦେଖା, ତୋ ମୁଣ୍ଡ ଫୁଣ୍ଡ ଦୋଷ ବାହାରିଲାଣି। ଆଉ ଏମିତି ଏଇଟା ଏବେକା କଥା ନୁହଁ, ଏଇଟା ଅନେକ ଦିନରୁ ମୁଁ ଜାଣିଛି ଯେ ଆପଣ ଯଦି ଚାହିଁବେ ଭଗବାନଙ୍କୁ ଦେଖିପାରିବେ। ଯଦି ଭାବୁଛନ୍ତି ଭଗବାନ ନାହାନ୍ତି ଏବଂ ଭାବିଲେ କିଛି ହୁଏ ନାହିଁ, ଏଗୁଡ଼ା ମିଛ। ଯେଉଁମାନେ ଭାବନ୍ତି ସେମାନେ ମୂର୍ଖ ବୋଲି ଜାଣିଥାନ୍ତୁ। ଖାଲି ଏତିକି ଜାଣିଥାନ୍ତୁ ଭଗବାନ ଅଛନ୍ତି। ଏକଥା ମୁଁ ଆଗକୁ ପ୍ରମାଣ କରିକି ଆପଣଙ୍କୁ ଦେଖେଇବି। ଯଦି କହିବେ 10 ଏପିସୋଡ଼ କରିବି, କିନ୍ତୁ ମୁଁ ଆପଣଙ୍କୁ ପ୍ରମାଣ କରିକି ଦେଖେଇଦେବି ଯେ ଭଗବାନ ଅଛନ୍ତି, ଭଗବାନ ଅଛନ୍ତି ଏବଂ ଭଗବାନ ଅଛନ୍ତି, ୱିଥ୍ ପ୍ରୁଫ୍। ବିଜ୍ଞାନ ପିଲା ମୁଁ, ମୂର୍ଖ ଭାବରେ ନିଏ ନାହିଁ। ଆଖି ହେଉଛି ସେଇ ଆଖି ଯେଉଁ ଆଖି ଭଗବାନଙ୍କୁ ଚିହ୍ନି ପାରିବ। ଗଛରେ ଚିହ୍ନନ୍ତୁ, ପଥରରେ ଚିହ୍ନନ୍ତୁ, ସାରଥୀଙ୍କ ଭିତରେ ଲୋକ ଭଗବାନ ପାଇଲେ। ଆପଣ କହିବେ କି ଯେ ସାରଥୀ ବାବା ଦେଇକି ଯିଏ ଆପଣ ତାଙ୍କୁ ଭଣ୍ଡ କହିଲେ, ଗାଳି ଦେଲେ, ଶୋଧିଲେ, ତାଙ୍କ ନାଁରେ ଏତେ ମିଡ଼ିଆରେ ଟ୍ରୋଲ୍ ହେଲା, ସେ ଲୋକଙ୍କ ସହିତ ମୁଁ ବି ମିଶିଛି। ମୁଁ ଥରେ ଯାଇ ତାଙ୍କୁ ପଚାରିଥିଲି, ସେ ମୋତେ ପଚାରିଥିଲେ ଆପଣ କ'ଣ ଭଗବାନ? ଏବଂ ଏ କଥାଟା ମୁଁ ପଚାରିଥିବି କି ନାହିଁ ବି ଆପଣ ଜାଣିଛନ୍ତି, କାରଣ ମୋ କଥାବାର୍ତ୍ତା ଷ୍ଟାଇଲ୍ ଆପଣ ଜାଣିଛନ୍ତି। ମୁଁ ତାଙ୍କୁ ପଚାରିଲି ଆପଣ ଭଗବାନ କି? ସେ କହିଲେ ମୁଁ ଜମାରୁ ଭଗବାନ ନୁହେଁ, ମୁଁ କାହାକୁ କହିନାହିଁ ମୁଁ ଭଗବାନ ବୋଲି, ମୁଁ କେବେ ବି କାହାକୁ କହିନାହିଁ ଯେ ମୁଁ ଛୁଇଁଦେଲେ ଏଇଟା ହେଇଯିବ। ମୁଁ କହିଲି ଆପଣଙ୍କ ସେ କ୍ଷୀର ସିମେଣ୍ଟ ଗାଈରୁ କ୍ଷୀର କାହିଁ ବାହାରୁଛି? ମୋତେ କହିଲେ ମୁଁ ବାହାର କରିଦିଏ। ତାପରେ ମୁଁ ପଛରେ ବୁଝିଲି ଯେ ସେଇଥିପାଇଁ ଯେ ଭକ୍ତମାନଙ୍କୁ ସେ କ'ଣ ପ୍ରବଚନ, ଗୋଟେ ବାବା କିମ୍ବା ମାନେ ଆଧ୍ୟାତ୍ମିକ ଲୋକ ଲୋକଙ୍କୁ ସଦାଚାର ଶିଖାନ୍ତି, ତ ତାଙ୍କ ସଦାଚାର ଶିଖିବା ନାଗି ସିଏ ତାଙ୍କୁ ଆଟ୍ରାକ୍ଟ କରିବା ଦରକାର। ଶିରିଡ଼ି ସାଇବାବାଙ୍କ ନାଁରେ ଆପଣ ଶୁଣିଥିବେ ଯେ ସେ ଗରମ ହାଣ୍ଡିରେ ଭାତ ଫୁଟିଲା ବେଳେ ଶିରିଡ଼ି ସାଇବାବା ତା ଭିତରୁ ହାତ ପୂରେଇକି ଭାତ ଭକ୍ତଙ୍କୁ ଦେଉଥିଲେ। ଏଇଟା ଶିରିଡ଼ିରେ ମୁଁ ବି ଦେଖିଛି, ଆପଣଙ୍କୁ ପ୍ରମାଣ ମାଗିବା ମୁଁ ଦରକାର ନାହିଁ, ମୁଁ ନିଜେ ଦେଖିଛି, ଆପଣ ବି ଯିଏ ଯାଇଥିବେ ଦେଖିଥିବେ। ତ ସେଇଟା କାହିଁ କରୁଥିଲେ? ସିଏ ଏଇଥିପାଇଁ କରୁଥିଲେ ଯେ ଚମତ୍କାରିତା ତାଙ୍କ ଭିତରେ ନହେଲେ ସିଏ ତମଠାରୁ ଉପର ସ୍ତରର ବୋଲି ତମେ ଜାଣିପାରିବ ନାହିଁ। ହଜାର ହଜାର ଲୋକ ସାରଥୀ ବାବାଙ୍କ ପାଖକୁ ଆସୁଥିଲେ। ମୁଁ ପ୍ରଶଂସା କରୁନାହିଁ, ମୁଁ କହୁଛି ଯେ ବିଶ୍ୱାସରେ ମିଳନ୍ତି। ଆଜି ବି ଏତେ ଗାଳିମନ୍ଦ ପରେ ବି ମୁଁ ଫେସବୁକରେ ଦେଖୁଛି କିଛି ଲୋକ କହୁଛନ୍ତି ଯେ ବାବା ଆମ ଭଗବାନ, କାଲି ତାଙ୍କ ପାଦରୁ ମହୁ ଆମେ ଦେଖିଛୁ, କାଲି ଆମ ଘରକୁ ଆସିଥିଲେ, କାଲି ମୋ ସ୍ୱପ୍ନରେ ବାବା ଆସିକି ଉଦଣ୍ଡ ନୃତ୍ୟ କରୁଥିଲେ। ସେମାନଙ୍କ ପାଖରେ କାହିଁକି ଅଛି ସାରଥୀ ବାବାଙ୍କର ମହାତ୍ମ୍ୟ ଜାଣିଛନ୍ତି? କାରଣ ସେ ବାବାକୁ ଅବିଶ୍ୱାସ ଏପର୍ଯ୍ୟନ୍ତ କରିପାରୁନାହାନ୍ତି, କାରଣ ସେ ବିଶ୍ୱାସରେ ବଞ୍ଚିଛନ୍ତି। ହଁ ହେଇଯିବ, ଥରେ ବାବା ସାରଥୀ ବାବା କହିଥିବେ, ହଜାରେ ଲୋକ ଥିବେ, ସେଇ ଭିତରୁ 3 ଜଣଙ୍କର ଅଟୋମେଟିକାଲି ଯଦି ବି ହବାର ଥିବ ହେଇଯାଇଥିବ, ସିଏ ଭାବିଥିବ ଯେ ବାବାଙ୍କ ପାଇଁ ହେଲା, ଏବଂ ସେଇ 3 ଜଣ ଲୋକ ଯାଇକି 30 ଲୋକକୁ କହିଥିବେ, 3000 ଲୋକଙ୍କୁ କହିଥିବେ, ସେ 3000 ଲୋକ ବାବାଙ୍କ ପାଖକୁ ଆସିଥିବେ। ବାବା ତାଙ୍କୁ କିଛି ମାଗିନାହାନ୍ତି, କିନ୍ତୁ ଯେହେତୁ ତାଙ୍କର ଗୋଟେ ଉପକାର କରିଛନ୍ତି ବାବା ଭଗବାନ, ତ ସେଇଥିପାଇଁ ସେ କଖାରଟେ ନେଇ ଆସିଥିବେ, ଚାଉଳଟେ ନେଇ ଆସିଥିବେ, ଏଇଟା ନେଇ ଆସିଥିବେ। ତ ସେଇଟା ଯେତେବେଳେ ହଜାରେ ଲୋକ ଆଣିଲେ ବହୁତ ଦେଖାଗଲା, ବହୁତ ଆଡ଼ମ୍ବର ହେଲା। ତ ମୁଁ ପୁଣି ଥରେ କହିଥିଲି ଯେ ଗୋଟେ ମଣିଷ ଥରେ ସକ୍ସେସ୍ ହେଇଗଲା ପରେ ଶତ୍ରୁମାନଙ୍କର ଅଭାବ ରହିନି, କିଏ କୁଆଡ଼ୁ କେଉଁ ପଟରୁ ଲାଗିବେ ଏବଂ ଗୁଣ ଗୁଣ ଗାଇବା ନାଗି ଗୁଣ ଖାଇ ଖାଇ ତା ଭିତରୁ ଗୁଣ ବାହାର କରିବେ। ତାଙ୍କ ବ୍ୟକ୍ତିଗତ ଜୀବନ ଭିତରକୁ ଏମାନେ ପଶିଲେ, କାହା ବ୍ୟକ୍ତିଗତ ଜୀବନ ଭିତରେ ମୁଁ ଜାଣିନି, ବଟ୍ ମୁଁ କହିବା କଥାଟି ହେଉଛି ସାରଥୀ ବାବା ଭଲ କି ଖରାପ ସେଟା ଆଇନ ବିଚାର କରିବ, ସେ ଭକ୍ତମାନେ ବିଚାର କରିବେ। ମୁଁ କହିବା କଥା ତାଙ୍କ ବିଶ୍ୱାସ ସାରଥୀ ବାବାଙ୍କ ପାଖରେ ଦେଇଥିଲା। ସାରଥୀ ବାବା ତ ମଣିଷ, ପଥର ପରା। ପିକେ ଫିଲ୍ମରେ ଦେଖିବେ ଗୋଟେ କଲେଜ ମେଟ୍ରିକ ପରୀକ୍ଷା ଛୁଆ ପରୀକ୍ଷା ଦେବା ନେଇ ଯାଉଥିବେ, ସେଇଠି ପଥର ପକେଇ ଦେଇ ଗୋଟେ ଛୁଆକୁ ଖାଲି ଶିଖେଇ ଦେବେ, ଟଙ୍କାଟେ ଦେ ଏଇଠି ପ୍ରଣାମ କରିଗଲେ ମେଟ୍ରିକରେ ଫାର୍ଷ୍ଟ କ୍ଲାସ୍ ହେବ। ସବୁ ପିଲା ଦେଖିବେ 10 ଦିନ ଯାକ ଯେତିକି ସେଣ୍ଟର ଯାକ ପିଲା ସେଇଠି ପଇସା ଦେଇକି ଯିବେ, ସେ ଜାଗାରେ ମନ୍ଦିର କରିଦେଇ ପାରନ୍ତି ନେକ୍ସଟ ବର୍ଷ ପରୀକ୍ଷା ବେଳକୁ। ଥରେ କରିକି ଦେଖନ୍ତୁ। ତ ବଡ଼ କଥାଟି ହେଉଛି ଆପଣଙ୍କର ବିଶ୍ୱାସ ଯେମିତି ଆପଣଙ୍କ ଫଳ ସେମିତି। ମୁଁ ଯଦି ତୁଳସୀ ଗଛରେ ଭଗବାନଙ୍କୁ ଦେଖିଦିଏ ସେଇଟା ମୋ ବିଶ୍ୱାସ, ସେଇଟା ମୋର ବ୍ୟକ୍ତିଗତ କଥା। କିନ୍ତୁ ଆପଣ ଥରେ ଖୋଜିବାକୁ ଚାହିଁଲେ ଜୀବନଟା ଆନନ୍ଦମୟ ହେଇଯିବ ଏବଂ ନିଜେ ବଞ୍ଚିବ ଏବଂ ଅନ୍ୟକୁ ବଞ୍ଚିବାର ସୁଯୋଗ ଦେଲେ ଦେଖିବେ ସାରା ଭଗବାନ ସାରା ବ୍ରହ୍ମାଣ୍ଡ ଚାହିଁବ ଯେ ଏ ଲୋକଟି ବି ଆମ ପାଇଁ ବଞ୍ଚିକି ରହୁ, ସବୁଦିନ ଭଲରେ ରହୁ। ଲକ୍ଷେ ଲୋକଙ୍କର ଶୁଭେଚ୍ଛା ଆପଣଙ୍କ ଉପରେ ରହିଲେ ଆପଣଙ୍କ ଜୀବନଟା ଖୁସିମୟ ହେଇଯିବ। ଆଜି